ରଘୁନନ୍ଦନ ପ୍ରଭୁ ମାରୁତ ନନ୍ଦନ। ବାପା ମା କିଞ୍ଚିତ ମାତ୍ର ବୁଢ଼ା ହେଇଗଲେ, ବାପା ଚାଲିଗଲେ। ମା ପିଲାଟିକୁ ଅତ୍ୟାନ୍ତ କରି ବଢ଼େଇ ବୁଢ଼େଇ ତାକୁ ରଖିଲା। କହିଲା ବାପାର ସୂର୍ଯ୍ୟ ଶ୍ରାଦ୍ଧ କରେ। ମଉସା ଆସିଗଲେ, ବଡ଼ ପିଇସା ଆସିଗଲେ, ବଡ଼ ବାପା ଆସିଗଲେ। କହିଲେ ଧନରେ ବାପାର କାନ୍ଦରେ, ଆମେ ତ ବାପା ସମାନ, ବାପାର ସୂର୍ଯ୍ୟ ଶ୍ରାଦ୍ଧ କରେ। ପିଲାଟି ସେଥିରୁ ସୂର୍ଯ୍ୟ ଶ୍ରାଦ୍ଧ କରି ପିଣ୍ଡ ଦାନ ଦେଇ ରହିଲା। କିଛି ଦିନ କାଳକ୍ରମେ ମା ବି ଚାଲିଗଲେ। ମା ଚାଲିଗଲା ବେଳେ ଆସିଲେ ମାଉସୀ, ବଡ଼ ନାନୀ, ବଡ଼ ପିଇସି, ବଡ଼ ଖୁଡ଼ି, ବଡ଼ ବୋଉ ସବୁ ଆସି ଯେତେବେଳେ ପହଞ୍ଚିଗଲେ, କହିଲେ ଧନରେ ମା ତ ମରିଗଲା, ଆମେ ତୋ ମା ସମାନ, ଆଉ ତୁ କାନ୍ଦ କାନ୍ଦକୁ ତ କିଛି କରେ ନା, ଆରାମସେ ତୁ ଶ୍ରାଦ୍ଧ କରିକି ରହ। କେତେବେଳେ ସ୍ତ୍ରୀଟିକି ବିବାହ ହେଇଥିଲା, ସ୍ତ୍ରୀଟି ମରିଗଲା, କେହି ତ ଆଜି କାନ୍ଦିଲେନି ତୋ ସ୍ତ୍ରୀ। କଣ କରାଯିବ ଏଠି? କିଏ ବଡ଼? ବାପ ବଡ଼ ନା ମା ବଡ଼ ନା ସ୍ତ୍ରୀ ବଡ଼? ମା ବଡ଼। ପଣ୍ଡିତ ମଣ୍ଡଳୀ ଶୁଣିଥିବା ମୋର ଦେହି ନ ଦେବୀରେ ଶ୍ରାବଣ ଧନବାଣୀରେ ଧନବାଣୀରେ ମତେ ରେକର୍ଡିଂ କରୁଛୁ। ପିଲାଟି ଜାଣିଲା ମୋର ସ୍ତ୍ରୀ ବୋଲି କେହି ଗୋଟେ ନାହାନ୍ତି, ବାପ ବୋଲି କେହି ଗୋଟେ ନାହାନ୍ତି, ମା ବୋଲି କେହି ଗୋଟେ ନାହାନ୍ତି, କେହି ଜଣେ ଆସି ସ୍ତ୍ରୀ କହିଲେନି, ମୋ ସ୍ତ୍ରୀ ବି ଚାଲିଗଲା। ପିଲାଟି କଲା କ'ଣ? ଆମ ଲକ୍ଷ୍ୟ ସତ୍ୟର ଚତୁର୍ଥ କ୍ଲାସର ବହିରେ ଅଛି, ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକର ଲେଖା। ଆରେ ଏଣିକି ନିର୍ବୋଧ ପିଲା ତୁ ଏଠାର ବୁଝିଲୁ ନାହିଁ, ଇଏ ଦେଖିଲେ କୀର୍ତ୍ତିଲେ ସୁନାମ ସିନା ତୁ ପାଇ। ପିଲାଟି ପିଲାଦିନେ ପାଠ ପଢିଥିଲା, ମୋ ଗୁରୁଜୀ ମତେ କହିଥିଲେ ମୁଁ ଯଦି ଦେଖିକି ଲେଖିଥାନ୍ତି ସୁନାମ ପାଇଥାନ୍ତି। ଶୁଣିଛ ବିଷୟ ଭାଇନା? ଶୁଣିଛ ଭାଇନା? ଆପଣ ମାନେ ବସିଛନ୍ତି ମୋ ପିଣ୍ଡାରେ, ମୁଁ ଅଛି ଆପଣଙ୍କର ଦାଣ୍ଡରେ। ମୁଁ ବର୍ତ୍ତମାନ ହଉଛି ଡ୍ରାଇଭର, କଳିଯୁଗ ରଥ ଚଲାଉଛି ଶ୍ରୀକୃଷ୍ଣ। ମା ପଟେ ବସିଛି ମୋ ହେଲ୍ପର ହଉଛି ଅର୍ଜୁନ, ଚକ୍ର ଧରୁଛି, ବାହାନ ବାର ଗଦା ଧରୁଛି, ଶଙ୍ଖ ବଜାଉଛି, ଆଜ୍ଞା ବ୍ରେକ୍ ଡ୍ୟାନ୍ସ ରେକର୍ଡ କରି ଗାଡ଼ି ଚଲାଉଛି। କେମିତିକା ଆପଣ ଭବ ସଂସାରରେ ମୋର ଗାଡ଼ି ଚାଲିଛି। ମୋର କଳିଯୁଗ ରଥ ମୋ ବସ, 6ଟା ଚକା, ମୋର 6ଟି ଘୋଡ଼ା। ଆପଣ ମାନେ କହିବେ ଯେ ପାସେଞ୍ଜର ତକ କିଏ? ପାସେଞ୍ଜର ତ କହୁଛନ୍ତି କିଏ କହିବି? ପ୍ରଭୁ ପାରିବେ ଏ ଗୁରୁ ଜ୍ଞାନ ଥିଲା, ଗୁରୁ ଏ ଉତ୍ତର ଗୋଟିବେ। ଭାଇନା ଆପଣମାନେ ସବୁ ପାସେଞ୍ଜର ବସିଛନ୍ତି, ଗାଡ଼ି ଚାଲିଛି। ଏ ରଥ ମାର୍ଗରେ ଯେମିତି ରଥ ଯାଏ, କଳିଯୁଗ ରଥ ଭଗବାନଙ୍କର, ବାମ ପଟେ ଥିଲା ଅର୍ଜୁନ। କହିଲେ ଅର୍ଜୁନ ମୋର 6 6ଟା ଘୋଡ଼ାକୁ ଭୋକ ହେଲାଣି, ସେ ଖାଇବେ କ'ଣ? ନା ନାଇଁ, ଘାସ ଫାସ ତ କିଛି କାଟିକି ଦେଇପାରିବେନି, ଆପଣ ପବନ ଆହାର କରିଦିଅନ୍ତୁ। ଆଜ୍ଞା କଳି ଯୁଗରେ ସେଇ ରଥରେ ପବନ ଖିଆ ଚକା ବି ଲାଗିଗଲା। ଯେ କିଞ୍ଚିତ ମାତ୍ରାରେ ଉଡୁଥିଲା ଏ ପୁଷ୍ପକ ଯାନ ବଟି ରଥ, ଇଏ ବସିଥିଲା ଠାକୁର, ଏ ଭକ୍ତ ବତ୍ସଳ ହରି, ଏ ଭାବରେ ଭାବରେ ଥିଲେ କି ବନ୍ଧୁ ହୋଇବ ପାରି। ବନ୍ଧୁ ପାରି କରିବ, କିନ୍ତୁ ବନ୍ଧୁ ଉଚିତ ଭାବ ଦବ ନା ଆଉ।